ଏବେ କେବଳ ମୋତେ ଜଣେ ହିଁ ସାହାଯ୍ୟ କରିପାରିବ। କରୋନା ପ୍ରଭୁଙ୍କ ଜୟ हो। କଣ ହେଲା? ଆପଣଙ୍କୁ ଏବେ ଆସିବାକୁ ପଡ଼ିବ। ଆପଣ କ'ଣ ଚାହୁଁଛନ୍ତି ଯେଉଁ ପିଲା ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଛି ସିଏ ଫେଲ୍ ହେଇଯାଉ ବୋଲି? ପରୀକ୍ଷାକୁ ଯଦି ଏତେ ଡର ଥିଲା ମୋତେ 2ଟି ଭ୍ୟାକ୍ସିନ୍ ଦେଇ ତଡ଼ି ଦେଉଥିଲ କାହିଁକି? ସେଇ ଦିନଠାରୁ ତମର ମୋର ସମ୍ପର୍କ ତୁଟି ଯାଇଛି। ଦୟାକରି ଆସିଯାଆନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ତାହେଲେ ତମେ ଚାଲ, ମୁଁ ତୁମ ପଛରେ ଆସୁଛି।